ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ବଢ଼ିଆ ସୁନ୍ଦର ଟିପ୍ସଟିଏ ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ। ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କ ଜୀବନରେ ସାମିଲ କରନ୍ତୁ ନା ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଭରିଯିବ ଖୁସିର ଲହରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ଶାଶ୍ୱତ, ସୁନ୍ଦର ଓ ସେମାନଙ୍କର ପ୍ରେମ ଚିରସ୍ଥାୟୀ। ପ୍ରେମ ହେଉଛି ଏକ ସମ୍ପର୍କ, ଯେଉଁଠାରେ ପରସ୍ପର ଯେତେ ସମୟ ବିତାଇଲେ ମଧ୍ୟ ତାହା କମ୍ ପଡ଼ିଯାଇଥାଏ। ଅନ୍ୟ ପକ୍ଷରେ ଯେତେବେଳେ ଏକ ସମ୍ପର୍କ ମଜବୁତ ହୁଏ ନା ଫ୍ରେଣ୍ଡସ୍, ସେତେବେଳେ ଜୀବନରେ ଅନେକ ଆନନ୍ଦ ମିଳିଥାଏ, ଯେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କିନ୍ତୁ ଆଜିକାଲିକା ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରୁହନ୍ତି ନା, ଏବଂ ଉଭୟ ଉଭୟଙ୍କୁ ସମୟ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଏବଂ ଦୂରତା ବଢ଼ିଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏହିପରି କିଛି ଟିପ୍ସ କହିବୁ, ଯାହାକୁ ଆପଣାଇଲେ ଆପଣଙ୍କ ସମ୍ପର୍କରେ ହଜିଯାଇଥିବା ପ୍ରେମକୁ ଫେରାଇ ଆଣିପାରିବେ। ଇଏ କ'ଣ, ଆସନ୍ତୁ ଜାଣିବା। ବିନା ଦ୍ୱନ୍ଦ୍ୱରେ ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ। ସମ୍ପର୍କ ଯେତେବେଳେ ମଜବୁତ ହେବ ନା ଫ୍ରେଣ୍ଡସ୍, ସେତେବେଳେ ମଣିଷ ପରସ୍ପର ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା ହେବେ ଏବଂ ଆଲୋଚନା କରିବେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପରସ୍ପର କୌଣସି କଥା ସେୟାର କରନ୍ତି ନାହିଁ, ଫଳରେ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ିଯାଇଥାଏ। ତେଣୁ ପରସ୍ପରଙ୍କ ସହିତ ଖୋଲାଖୋଲି ଭାବରେ ଆପଣଙ୍କ ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତୁ ନା ଫ୍ରେଣ୍ଡସ୍। ଏହା କରିବା ଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଭଲ ଅନୁଭବ କରିବେ ଏବଂ ଆପଣଙ୍କର ସମ୍ପର୍କ ଦୃଢ଼ ହେବ। ଅଧିକାଂଶ ଲୋକ କୁହନ୍ତି ଯେ ଅଇଁଠା ଖାଇବା ଦ୍ୱାରା ପ୍ରେମ ବଢ଼େ। ଆମେ ଏଠାରେ ଅଇଁଠା ଖାଇବା କଥା କହୁନାହୁଁ, ବରଂ ଉଭୟ ଏକାଠି ବସି ଖାଇପାରିବେ। ଏକାଠି ଖାଦ୍ୟ ଖାଇବା ଦ୍ୱାରା ପ୍ରେମ ନିଶ୍ଚିତ ଭାବରେ ବଢ଼ିବ। ବହୁତ ଦିନ ପରେ ଯେତେବେଳେ ଉଭୟ ବନ୍ଧୁଙ୍କ ଭଳି ଏକାଠି ବସି ଖାଇବା ଆରମ୍ଭ କରିଦେବେ ନା ଫ୍ରେଣ୍ଡସ୍, ସେତେବେଳେ ଉଭୟଙ୍କ ମନ ଶାନ୍ତ ହୋଇଯିବ ଏବଂ ମନରେ ଯେତେ କଥା ଥିଲେ ମଧ୍ୟ ତାହା ଆପେ ଆପେ ବାହାରି ଆସିବ। ଯଦି ଆପଣଙ୍କ ସମ୍ପର୍କକୁ ମଜବୁତ କରିବାକୁ ଚାହାନ୍ତି ନା, ତେବେ ନିଶ୍ଚିତ ଭାବରେ ଏକତ୍ର ଖାଦ୍ୟ ଖାଆନ୍ତୁ। ଏହିପରି କଲେ ଆପଣ ପରସ୍ପର ସହ ସମୟ ବିତେଇବାକୁ ମଧ୍ୟ ସୁଯୋଗ ପାଇବେ। ସମ୍ମାନ ଦେବା ଶିଖନ୍ତୁ। ଯେକୌଣସି ସମ୍ପର୍କକୁ ମଜବୁତ ରଖିବା ପାଇଁ ସମ୍ମାନର ଭାବନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କହିଛନ୍ତି। ତେଣୁ ଉଭୟଙ୍କ ସମ୍ମାନ ଦିଅନ୍ତୁ। ଏହିପରି ନ କଲେ ସାମ୍ନା ବ୍ୟକ୍ତିଙ୍କୁ କଷ୍ଟ ଲାଗିବ ଏବଂ ଏହାଦ୍ୱାରା ପ୍ରେମ ସମ୍ପର୍କରେ ଦୂରତା ବଢ଼ିଯିବ। ତେଣୁ ପରସ୍ପରକୁ ସମ୍ମାନ ଦେବା ଉଚିତ ଫ୍ରେଣ୍ଡସ୍। ବନ୍ଧୁଗଣ, ମୋ ନୀତିବାଣୀ ଆପଣଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି କିଛି ନୂଆ ନୂଆ ନୀତିବାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, ବାଏ।